Hello friends, welcome back to my channel. ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟଟି ହେଉଛି ପ୍ରତିଯୋଗିତାରେ ବିବାଦ ଆସେ, କନଫ୍ଲିକ୍ଟସ୍ ଇନ୍ କମ୍ପିଟିସନ୍। ଆମେ କେଉଁଠି ନା କେଉଁଠି କାମ କରନ୍ତି, ସରକାରୀ ସଂସ୍ଥାରେ ହେଉ କି ବେସରକାରୀ ସଂସ୍ଥାରେ ହେଉ, ଆମ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରନ୍ତି। ହେଲେ ମଧ୍ୟ ଆମ ଭିତରେ ବିବାଦ ଦେଖାଦେଇଥାଏ। ଆଉ ସେ ବିବାଦର କାରଣ ହେଉଛି ନକାରାତ୍ମକ ପ୍ରତିଯୋଗିତା। ଆଉ ସେହି ପ୍ରତିଯୋଗିତା ପାଇଁ ଆମର ବନ୍ଧୁତା ନଷ୍ଟ ହୋଇଯାଇଥାଏ। ଆସନ୍ତୁ, ଆପଣମାନଙ୍କୁ ଗୋଟେ କାହାଣୀ ଶୁଣାଉଛି, ଦୁଇ ସାଙ୍ଗଙ୍କ କାହାଣୀ। ପିଲାଦିନର ଦୁଇ ବନ୍ଧୁ ରାଜେଶ ଏବଂ ପ୍ରଶାନ୍ତ ଗୋଟିଏ ସମ୍ମାନଜନକ ଟେକ୍ କମ୍ପାନୀରେ ନିଜର ମନପସନ୍ଦର ପଦ ପାଇଲେ। ସେମାନଙ୍କର ଉଚ୍ଚ ଅଭିଳାଷ ଏବଂ ସ୍ୱପ୍ନ ତାଙ୍କୁ ସଫଳତାର ସ୍ୱାଦ ଚାଖିବାରେ ସାହାଯ୍ୟ କଲା। ପ୍ରାରମ୍ଭରେ ସେମାନଙ୍କର ବନ୍ଧୁତା ବୃଦ୍ଧି ପାଇଲା। ପରସ୍ପରର ସଫଳତାକୁ ପାଳନ କରନ୍ତି ଏବଂ ଭୁଲ ହେଲେ ପରାମର୍ଶ ମଧ୍ୟ ନିଅନ୍ତି। ଧୀରେ ଧୀରେ କାମ ବଢ଼ିବାରୁ ତାଙ୍କର ପ୍ରତିଯୋଗିତାମୂଳକ ଆତ୍ମା ସେମାନଙ୍କ ବନ୍ଧୁତାକୁ ନଷ୍ଟ କରିବାକୁ ଲାଗିଲା। ପରସ୍ପରକୁ ସେମାନେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିବାକୁ ଆରମ୍ଭ କଲେ। ରାଜେଶ ନିଜକୁ ପ୍ରତିଟି ପ୍ରୋଜେକ୍ଟରେ ପ୍ରଶାନ୍ତକୁ ଅତିକ୍ରମ କରିବା ଏବଂ କମ୍ପାନୀରେ ସମସ୍ତଙ୍କ ସାମ୍ନାରେ ତାଙ୍କର ଅବଦାନକୁ ଦୁର୍ବଳ ଦେଖାଇବା ଏବଂ ସମସ୍ତଙ୍କ ସାମାଜିକ ପରିସରଠାରୁ ଦୂରେଇ ରହିବାରେ ଧ୍ୟାନ ଦେଲେ। ପ୍ରଶାନ୍ତ ରାଜେଶଙ୍କର ଏଭଳି ଆଚରଣରେ ପରିବର୍ତ୍ତନକୁ ଅନୁଭବ କରିବା ପରେ ତାଙ୍କ ଆତ୍ମବିଶ୍ୱାସ ମଧ୍ୟ ଧୀରେ ଧୀରେ ବଦଳିଗଲା। ଦିନେ ସନ୍ଧ୍ୟାରେ ରାତ୍ରି ଭୋଜନ ପରେ ପ୍ରଶାନ୍ତ ଏବଂ ରାଜେଶ ମଧ୍ୟରେ ଏକ ଯୁକ୍ତିତର୍କ ହେଲା। ମନ ଭିତରେ ଥିବା ଟେନସନ୍ ହଠାତ୍ରେ ବିସ୍ଫୋରଣ ହେଲା। "କାହିଁକି ତୁମେ ମୋତେ ଦେଖିଲେ କଥା ହେଉନ?" ପ୍ରଶାନ୍ତ କହିଲା। "କାରଣ ତୁମେ ମଧ୍ୟ ମୋ ସହିତ କଥା ହେଉନ," ରାଜେଶ ଉତ୍ତରରେ କହିଲେ। ଯୁକ୍ତିତର୍କ ଏତେ ଭୟଙ୍କର ଭାବରେ ବଢ଼ିଗଲା ଯେ କୌଣସି ସିଦ୍ଧାନ୍ତରେ ପହଞ୍ଚିଲେ ନାହିଁ। ଯେତେବେଳେ ଶାନ୍ତ ହୋଇଗଲେ, ସେମାନଙ୍କର ବନ୍ଧୁତା ଉପରେ କରିଥିବା କ୍ଷତି ଅନୁଭବ କଲେ। ପ୍ରତିଯୋଗିତାମୂଳକ ଆତ୍ମା ଥରେ ଉତ୍ସାହର ଉତ୍ସ ଥିଲା, ତାହା ହିଁ ଏକ ବିଷାକ୍ତ ଶକ୍ତିରେ ପରିଣତ ହୋଇ ତାଙ୍କର ସମ୍ପର୍କକୁ ନଷ୍ଟ କରିଦେଇଥିଲା। ସେମାନେ ପୁଣି ଯେବେ ମିଶିଲେ, ସ୍ୱୀକାର କଲେ ଯେ ସେମାନଙ୍କର ପ୍ରତିଯୋଗିତାମୂଳକ ଆଚରଣ ନକାରାତ୍ମକ ଅଟେ, ନେଗେଟିଭ୍ ଅଟେ। ଆଉ ଭଲରେ ସେମାନେ କଥା ହେଲେ। ସେମାନେ ହୃଦୟଙ୍ଗମ କଲେ ଯେ ସେମାନଙ୍କର ପ୍ରକୃତ ସଫଳତା ପରସ୍ପରକୁ ପଛରେ ପକାଇ ନୁହେଁ, ବରଂ ପରସ୍ପରକୁ ସମର୍ଥନ ଏବଂ ଉନ୍ନତ କରିବାରେ ଥାଏ। ବ୍ୟକ୍ତିଗତ ସଫଳତାକୁ ଛାଡ଼ି ସାମୂହିକ ସଫଳତାରେ ସେମାନେ ଧ୍ୟାନ ଦେଲେ। ଏକତ୍ର ସମାଧାନ କରିବା ଏବଂ ପରସ୍ପର ସଫଳତାକୁ ପାଳନ କରିବାରେ ହିଁ ଖୁସି ମିଳେ। ସେମାନେ ଜାଣିଲେ ଯେ ସେମାନଙ୍କର ମିଳିତ ଶକ୍ତି ସେମାନଙ୍କ ବ୍ୟକ୍ତିଗତ ପ୍ରୟାସ ଠାରୁ ବହୁତ ଅଧିକ। ସେମାନେ ଜାଣିଲେ ଯେ ପ୍ରକୃତ ସଫଳତା ପରସ୍ପରକୁ ହରାଇବାରେ ନୁହେଁ, ବରଂ ଏକତ୍ର ମହାନତା ହାସଲ କରିବାରେ ଥାଏ। ପ୍ରତିଯୋଗିତା ଅପରିହାର୍ଯ୍ୟ, କିନ୍ତୁ ଏହା ତୁମର ସମ୍ପର୍କକୁ ନଷ୍ଟ କରିବାକୁ ଦିଅ ନାହିଁ। ସାମୂହିକ ସଫଳତା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଖୋଲାଖୋଲି ଭାବରେ ତୁମର ଚିନ୍ତା ଏବଂ ଅସୁରକ୍ଷିତତା ବିଷୟରେ ଆଲୋଚନା କରନ୍ତୁ। ପରସ୍ପରକୁ ଜିତନ୍ତୁ ଏବଂ ଉତ୍ସାହିତ କରନ୍ତୁ। ମନେ ରଖନ୍ତୁ ଯେ ଆପଣଙ୍କର ବନ୍ଧୁତା ଯେକୌଣସି ବ୍ୟକ୍ତିଗତ ସଫଳତା ଅପେକ୍ଷା ଅଧିକ ମୂଲ୍ୟବାନ। ଧନ୍ୟବାଦ।